ମତରେ ବର୍ତ୍ତମାନ ଆଲୋଚନା କରିବା ରାଜନୈତିକ ହିଂସା ସମ୍ପର୍କିତ ଏକ ଘଟଣା ଉପରେ। ଇଏ ଘଟଣା ହେଉଛି 2014ର ଘଟଣା, ଫେବୃଆରୀ 28 ତାରିଖରେ ମାହାଙ୍ଗାରେ ଦୀପ୍ତିକାନ୍ତ ସାହୁଙ୍କ ହତ୍ୟା ଘଟଣା ବା ଦୀପ୍ତିକାନ୍ତ ସାହୁଙ୍କୁ ଯେଉଁମାନେ ହତ୍ୟା କରିଥିଲେ ସେମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କର ପାଖ ଲୋକ ବୋଲି ଇଏ ନେଇକି ଚର୍ଚ୍ଚା ହେଲା ଏବଂ ଖାସ୍ କରି ପ୍ରଶାନ୍ତ କୁମାର ରାଉତ ଓରଫ ନଣ୍ଡା ଯାହାଙ୍କ ନାଁରେ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଗଲା। ବର୍ତ୍ତମାନ ଘଟଣାକୁ ନେଇକି ଏବଂ ବାପି ବିଶ୍ୱାଳ ଶରତ ନାୟକଙ୍କ ପରେ ପ୍ରଶାନ୍ତ ରାଉତ ଓରଫ ନଣ୍ଡା 2014 ବାଜପୁର ଘର ପୋଡ଼ିରେ ନଣ୍ଡାଙ୍କୁ କୋର୍ଟଙ୍କ ସମନ ହୋଇଥିଲା ଏବଂ ସତ କ୍ରାଇମ୍କୁ ଚାପି ଦେବା ପାଇଁ ମିଛ ତଦନ୍ତ ହେବ ନା ନାହିଁ ଏ ହେଉଛି ବଡ଼ ପ୍ରଶ୍ନ ଏବଂ ହତ୍ୟା ଅଭିଯୁକ୍ତକୁ ମାହାଙ୍ଗା ଷଡ଼ଯନ୍ତ୍ର ସ୍ୱର୍ଗତ ବା ଖାସ୍ କରି କୁହାଯାଉଛି ଯେ ଷଡ଼ଯନ୍ତ୍ରକାରୀ ପ୍ରତାପ ଜେନା ଏ ନେଇକରି ମଧ୍ୟ ଚର୍ଚ୍ଚା ଉଠିଲା ଏବଂ ଇଏ ହେଉଛନ୍ତି ପ୍ରଶାନ୍ତ ରାଉତ ଓରଫ ନଣ୍ଡା ମାନେ ପାୱାରଫୁଲ ମନ୍ତ୍ରୀ ପ୍ରତାପ ଜେନାଙ୍କ ଖାସ୍ ଲୋକ। ଯେହେତୁ ମନ୍ତ୍ରୀଙ୍କ ଖାସ୍ ଲୋକ ଏବଂ କାଳେ ଯଦି ସିଏ ଧରାପଡ଼ନ୍ତି ତାହେଲେ ମନ୍ତ୍ରୀଙ୍କର ନାଁ ସାମ୍ନାକୁ ଆସିବ, ସେଥିପାଇଁ ବୋଧ ହୁଏ ମିଛ ତଦନ୍ତ କରାଯାଉଛି। କାରଣ 2014ର ଘଟଣା ଆଜି ଯଦି ଦେଖିବା 2022 ହେଲାଣି, କିନ୍ତୁ 8 ବର୍ଷ ବିତିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଘଟଣାର ସତ ସାମ୍ନାକୁ ଆସିପାରିଲା ନାହିଁ, ଯେଉଁଥିପାଇଁ କି ଦୀପ୍ତିଙ୍କ ପରିବାର ଲୋକେ ବା ଖାସ୍ କରି ତାଙ୍କ ଭାଇ ଆଜି ମଧ୍ୟ ତାଙ୍କୁ ନ୍ୟାୟ ପାଇବା ପାଇଁ ତାଙ୍କ ଭାଇ ମଧ୍ୟ ଲଢ଼େଇ କରୁଛନ୍ତି, ବାରମ୍ବାର କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଘଟଣାର ସତ ସାମ୍ନାକୁ ଆସୁନାହିଁ। ତେବେ ବାଇକ୍ରେ ନିଜ ସାଙ୍ଗଙ୍କ ସହ ଫେବୃଆରୀ 28 ତାରିଖ 2014 ରାତି ପାଖାପାଖି 9ଟା ସମୟରେ ନିଜ ସାଙ୍ଗଙ୍କ ସହିତ ଦୀପ୍ତିକାନ୍ତ ଘରକୁ ଫେରୁଥିଲେ। ଗୋପାଳପୁର ଛକରେ ଆଉ ଏକ ବାଇକ୍ରେ ଦୁଇଜଣ ଆସି ତାଙ୍କ ଉପରକୁ ଫାୟାରିଂ କରିଥିଲେ ଏବଂ 3 ରାଉଣ୍ଡର ଫାୟାରିଂ କରିଥିଲେ। ଜୀବନ ଚାଲିଯାଇଥିଲା ଦୀପ୍ତିକାନ୍ତଙ୍କର। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲା ପ୍ରଶାନ୍ତ କୁମାର ଓରଫ ନଣ୍ଡା, ମନ୍ତ୍ରୀ ପ୍ରତାପ ଜେନାଙ୍କ ରାଇଟ୍ ହ୍ୟାଣ୍ଡ, ମନ୍ତ୍ରୀଙ୍କ ପିଲା ବୋଲି ଚାର୍ଜସିଟ୍ରୁ ନଣ୍ଡା ନାଁ କାଟିଦେଇଥିଲା ପୋଲିସ। ମାହାଙ୍ଗାରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଏ ବାବଦର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ ନାୟକ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଜାଣିବା ଯେ ବର୍ତ୍ତମାନ ଘଟଣାକୁ 8 ବର୍ଷ ପୁରିଛି ଏବଂ ଦୀପ୍ତିଙ୍କ ପରିବାର ଲୋକେ କ'ଣ ରିଆକ୍ସନ୍ ରଖୁଛନ୍ତି, ଯେ ତଦନ୍ତ କେତେ ବାଟ ଆଗେଇଲାଣି? ଦେଖନ୍ତୁ, ଆପଣ ଯୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଚାହିଁକି, ଯେ କଟକର ଯୋଉ ବାଜପୁର ଗାଁ ରହିଛି ମାହାଙ୍ଗା ଥାନା ଅଞ୍ଚଳରେ, ତାର ଯୋଉ ଅନ୍ନପୂର୍ଣ୍ଣା ସାହୁ ରହିଛନ୍ତି, ତାଙ୍କ ସ୍ୱାମୀ ଦିଲୀପ ସାହୁ, ତାଙ୍କ ସାନ ଭାଇଙ୍କି ଯୋଉ ମର୍ଡର କରିଥିଲେ ପ୍ରଶାନ୍ତ କୁମାର ରାଉତ ଓରଫ ନଣ୍ଡା, ଆଉ ସେଥିପାଇଁ ମଧ୍ୟ ଦିଲୀପ କୁମାର ସାହୁ ଏବଂ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ସାହୁ ଏକ ପ୍ରକାର ମାନସିକ ଚିନ୍ତାରେ ଅଛନ୍ତି। କାହିଁକି ନା ସେ 7 ବର୍ଷ ହେଲାଣି ନିଜ ଘର ଛାଡି ବାହାରୁ ମଧ୍ୟ ରହିଛନ୍ତି, ଘର ଭଡ଼ା ନେଇ ବାହାରୁ ରହିଛନ୍ତି, ଏକ ପ୍ରକାର ଆଇନ ଉପରୁ ଆସ୍ତ୍ରା ହରେଇ ସାରିଲେଣି। କାହିଁକି ନା ଯେତେବେଳେ ସେ ଅଭିଯୋଗ କରିଥିଲେ ତାଙ୍କ ସାନ ଭାଇ କି ମର୍ଡର କେସ୍ ନେଇ, ତାପରେ ମଧ୍ୟ ସେ ପ୍ରତାପ ଜେନାଙ୍କ ଲୋକ ହୋଇଥିବାରୁ ତାଙ୍କ ନାଁରେ ସବୁ ଚାର୍ଜସିଟ୍ କଟା ହେଇଥିଲା, ତାପରେ ମଧ୍ୟ ତାଙ୍କ ଘର ଜାଳି ଦେଇଥିଲେ, ସମ୍ପୂର୍ଣ୍ଣ ଭାବେ ସମ୍ପତ୍ତି ନଷ୍ଟ କରିଥିଲେ, ଯେଉଁଥିପାଇଁ କି ଦିଲୀପ ସାହୁ ଏବଂ ଅନ୍ନପୂର୍ଣ୍ଣା ସାହୁ ଘର ଛାଡି ଆସି ବାହାରେ ଘର ଭଡ଼ା ନେଇ ରହିଥିଲେ। ତେବେ ଏକ ପ୍ରକାର ସମ୍ବେଦନଶୀଳ ସମସ୍ୟା ସୃଷ୍ଟି କରୁଛି, କାହିଁକି ନା ଯେଉଁ ରହିଛନ୍ତି ପ୍ରଭାତ କିଶୋର ରାଉତ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ କୁମାର ରାଉତଙ୍କ ଭାଇ, ସେ ଏକ ପ୍ରକାର କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍ରେ କିରାଣୀ ଭାବେ କାମ କରନ୍ତି, ଏକ ପ୍ରକାର ସରକାରୀ କର୍ମଚାରୀ ହୋଇକି ଯେଉଁଭଳି ଭାବେ ନିଜ ସାନ ଭାଇ ସରପଞ୍ଚ ପ୍ରାର୍ଥୀ ହୋଇଛି ବୋଲି ତାଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି, ଏକ ପ୍ରକାର ନିନ୍ଦନୀୟ ଘଟଣା, ଗଣତନ୍ତ୍ର ପ୍ରତି ମଧ୍ୟ ଏହା ଏକ ଅପମାନ। ତେବେ ଜିଲ୍ଲା ଦୌରା ଜଜ୍କୁ ଦେଖା କରି ଅଭିଯୋଗ ପତ୍ର ଦେଇଛନ୍ତି ଆଜି ଦିଲୀପ ସାହୁ ଏବଂ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ସାହୁ, ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ନିବେଦନ କରିଛନ୍ତି ଏବଂ ଆଇନ ଉପରେ ଯେତିକି ବି ତାଙ୍କର ଆଶା ଅଛି ସେଥିପାଇଁ ଜିଲ୍ଲା ଦୌରା ଜଜ୍ ପାଖକୁ ଆସିଛନ୍ତି। ତେବେ ସୁଶାନ୍ତ, ଘଟଣା ହେଉଛି ଯେ ବାସ୍ତବିକ ସତ ତଦନ୍ତ ହେଉଛି ନା ସତକୁ ଲୁଚାଇବା ପାଇଁ ତଦନ୍ତ ଚାଲିଛି? କାରଣ ଯଦି ସତ ବା ପୁରା ସତ ସାମ୍ନାକୁ ଆସିବା ପାଇଁ ତଦନ୍ତ କରାଯାଉଥାଏ ତାହେଲେ 8 ବର୍ଷ ଭିତରେ କେମିତି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ? ଦେଖନ୍ତୁ, ଏକ ପ୍ରକ୍ରିୟା କେବଳ ମିଛକୁ ପ୍ରଶୟ ଦେବା, କାରଣ ପ୍ରତାପ ଜେନା ଯିଏ ରହିଛନ୍ତି ଆଇନ ମନ୍ତ୍ରୀ, ତାଙ୍କର ସହଯୋଗ ହେଇଥିବାରୁ ଯେ ପ୍ରଭାତ କିଶୋର ରାଉତ ହୁଅନ୍ତୁ କି ତାଙ୍କ ଭାଇ ପ୍ରଶାନ୍ତ କୁମାର ରାଉତ, ଯିଏ ନଣ୍ଡା ରହିଛନ୍ତି କିରାଣୀ ରହିଛନ୍ତି, ଯିଏକି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ପ୍ରତାପ ଜେନା ଏକ ଆଇନ ମନ୍ତ୍ରୀ ହୋଇକିନା, ଯଦି ଆଇନ ମନ୍ତ୍ରୀ ହୋଇ ତାଙ୍କୁ ଘଣ୍ଟ ଘୋଡ଼ାଇବେ ତଦନ୍ତ ପ୍ରକାର ନିଶ୍ଚିନ୍ତ ବାଧା ଉପୁଜିବ। ତେଣୁକରି ଏ ଘଟଣାକୁ କେବଳ ଓଡ଼ିଶାର ନୁହଁ, ଏହାକୁ CBI ତଦନ୍ତ ଦାବି କରାଗଲେ ତାହାର ଘଟଣା ଉପରୁ କିଛି ପର୍ଦ୍ଦାଫାସ ଉଠିପାରିବ। ତେବେ ବର୍ତ୍ତମାନ ଦୀପ୍ତିଙ୍କ ପରିବାର ଲୋକେ ଆଶା ବିଶ୍ୱାସ ସେମାନଙ୍କର ଅଛି ତ ଯେ ତାଙ୍କୁ ନ୍ୟାୟ ମିଳିବ ଏବଂ
मुख्य अभियुक्त जहां कथा कह जाउछ प्रशांत राउत ओरफ नंडा से गिरफ हेबे तो एने की से कौन रिएक्शन रखते कारण आज दौराज को से भेटुचंती आ जो अभियोग सुनाइबे से अभियोग बाबद रे किछि सूचना अछि कि गोटे कथा कना बुड़ी जाउथवा लोकर कुटा खिय को भरोसा पई सेभली भाबे अन्नपूर्णा साहब एवं दिलीप कुमार तांको परिवार लोक शेषे केन्द्रापड़ा जिला दरज पाक आतीक भी आईन उपर भरोसा अच्छी विश्वास भी अच्छी से विभिन्न प्रकार चेष्टा जारी रखते सात वर्ष बाहर रही चेष्टा जारी रखते तेब बेले बेले भरोसा भी उठी जा कहीं आईन मंत्री जेहेतु आपको घंट घोड़ा आईन मंत्री निर्देश क्रमे चार्जसीट रु ना कटा जा टिके इंटरप्ट करने चाहिए जो कथा आप कहते हैं बाहर रोचे कहीं बाहर रोचा जहाँ खबर आम पाखे थी जीवन प्रति विपद अच्छी आज्ञा ये एक प्रकार जो भाई को गुली करी हत्या करा गला ये जेहेतु ना प्रभात किशोर राउत और भाई प्रशांत कुमार राउत ना एफआईआर थे आईन मंत्री सहयोगी होती प्रशांत कुमार राउत ना चार्जसीट कटाला एक पत्र निर्देश क्रमे केवल प्रताप जेना का निर्देश क्रमे ही प्रशांत कुमार राउत को चार्जसीट कटाई तेब घर जो जाड़े अन्नपूर्णा साहु और दिलीप कुमार साहु घर जाड़े संपत्ति विभिन्न प्रकार नष्ट कले एति परिवार एक प्रकार भयावह परिस्थिति होती तेणुक सात वर्ष होगा से घर बाहर रही विभिन्न प्रकार दिन मजुरिया काम कर जीवन निर्वाह कर बिल्कुल सुशांत एथरु पूरा अनुमान करी होउछि जे कोभली भाबरे महांगारे मर्डर होउछि बा गोटिए परे गोटिए घटना घटुछि जो माने ये बा न्याय पाई पुलिस रो द्वारस्थ होउछन्ती न्यायालय रो द्वारस्थ होउछन्ती सेमानकु ए माने धमक चमक देउछन्ती डराउछन्ती धमकाउछन्ती अभियुक्त माने आ खास करी ज्योति पाई कि एमिति कि निज गां छाडी समरे बाहर रहउछन्ती ये चित्र ही बयान करुछि जे राजनैतिक हिंसा राज्य रे केते उष्णता देखाई एवं कौ भली भाव चली किंतु विड़म्बनार विषय ए महांगा कथा जदि कह महांगा खास करी दीप्तिकांत साहू कथा कहतु तो विकास जेना एवं डबल मर्डर कुलमणि बराल दिव्य सिंह बराल जीए मुख्य अभियुक्त कहला हत्या कर प्रफुल्ल विश्वाल हत्या करागला एभली बारंबार गोटे पर गोटे घटना घटुची किंतु जेहेतु मंत्री प्रताप जेना से होंगे आईन मंत्री आ से होउछंती ये सब घटनार कारपोरदार बोली अभियोग आसुची बोध हुए घटना को चापिबा पई चेष्टा करा जाउची एवं को पुलिस रो मध्य हाथ तो बंधा पड़ी बहुत बहुत धन्यवाद सुशांत आपणकर तमाम सूचना पई तबे आपण सुनुथिले जे राज्य रे किभली राजनैतिक हिंसा दिन को दिन बढ़ी चली सेपटे पुलिस किंतु संपूर्ण घटना रे चुप तो समय सुरक्षा मत को ये रखुचु नमस्कार।